না হবনি সেটা ভাল সেটা ভাল বাবা সেটা লাগু বহুত কষ্ট হ্যালো এই ভাই আসা না ঠান্ডা যাও যাও এই এডা সব উপরକୁ ଯାଉଛୁ ରକ୍ତ ମିଳୁନି ବୋଲେ ହେରା ପ୍ରବଳ କୋଇଲା ହେଲା ସଫା କଲେ ପାଣି ବାହାରୁ ଯୋଉ ଭଳିଆ ଚାପ ହେଇଛି ବାବୁ ଏ ଭାଇ ଏମାନେ ସବୁ ଡେଇଁଗଲା ନା ପଳେଇଯିବ ନା ଆଉ ପେଟା ମାଗେ ଯେ ଗୁଳାଇଛି ଦେଖିନା କାଳେ ହାଗି ମୁଁ ସାଙ୍ଗେ କାଳେ ଆଉ କିଛି ନଥିବ କି ମୁଁ ତ କହୁଛି ଏରା କେହି ନଥିବା ବୋଲି ଲୁଡ ହଉଥିଲା ନାହିଁ ଆଉ କୁଲେ ଏରା ହୋଇଛି ପୁରା ନାହିଁ ଏଇଟା ବୁଧ ଶୁଇଛି କି ଲୁଡ ହେଇଛି ଏରା ହେଇନି है जूता वो पीसी के पास है